ତହସିଲଦାରଙ୍କ ନିଷ୍ଠାପରତା ଅସହ୍ୟ ରାଜନେତା ଜନସାଧାରଣଙ୍କୁ ସାମ୍ନା କରିପାରୁନାହାନ୍ତି ଯାହା ଦେଖିବାକୁ ମିଳିଥିଲା ଆଜି ରାମଚନ୍ଦ୍ରପୁରରେ ତହସିଲଦାରଙ୍କୁ ପ୍ରଶଂସା ସରପଞ୍ଚ ଓ ଚେୟାରମ୍ୟାନଙ୍କୁ ଘୋର ନିନ୍ଦା ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକରେ ପଟା ବଣ୍ଟନ ନେଇ ଏକ ନୂଆ ଉଦାହରଣ ସୃଷ୍ଟି କରିଛି ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟ ସରକାରଙ୍କ ମୋ ଗାଁ ମୋ ତହସିଲ ଯୋଜନାରେ ଅନ୍ତର୍ଭୁକ୍ତ ଗରିବ ନିରାଶ୍ରୟ ଓ ଅସହାୟଙ୍କୁ ତାଙ୍କ ଭିଟାମାଟିର ହକ୍ ପ୍ରଦାନ କରିବାର ପ୍ରୟାସକୁ ସବୁ ମହଲରୁ ପ୍ରଶଂସାର ସୋ ଛୁଟିଛି ଅନ୍ୟପଟେ ନିଷ୍ଠାପର କର୍ତ୍ତବ୍ୟନିଷ୍ଠା ଦାୟିତ୍ୱବାନ ତହସିଲଦାର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ଜନହିତକର କାର୍ଯ୍ୟକୁ ନେଇ ଜନସାଧାରଣଙ୍କଠାରୁ ପ୍ରଶଂସା ସାଉଁଟିଛନ୍ତି ଆଜି ରାମଚନ୍ଦ୍ରପୁର ଗସ୍ତରେ ତହସିଲଦାର ପହଞ୍ଚିବା ପରେ ମା ବୁଢ଼ୀ ଠାକୁରାଣୀ ମହିଳା ସଂଘ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇବା ସହ ମଞ୍ଚକୁ ପାଛୋଟି ନେଇଥିଲେ ଏବଂ ମଞ୍ଚ ଉପରେ ତହସିଲଦାର 63 ଜଣ ହିତାଧିକାରୀଙ୍କୁ ପଟା ବଣ୍ଟନ ରୋଜଗାର ପ୍ରମାଣପତ୍ର ଜାତିଗତ ପ୍ରମାଣପତ୍ର ପ୍ରଦାନ କରିଥିଲେ ମୁଁ ବିପ୍ରଚରଣ ସାବତ ସ୍ୱାମୀ ପୁଷ୍ପାଞ୍ଜଳି ସାବତ ମୋ ସ୍ତ୍ରୀଙ୍କ ନାଁରେ ଆବେଦନ କରିଥିବା 2019 ଆବେଦନ କରିଥିବା ପଟା ମୁଁ ଆଜି ବାଉଁଶିଆପଲ୍ଲୀଠାରେ ଅନୁଷ୍ଠିତ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମରେ ପାଇଲି ମୁଁ ବହୁତ ଖୁସି ମୋ ନାଁ ହେଉଛି ଭି ଶ୍ରୀନିବାସ ରାଓ ବାପା ନାଁ ହେଉଛି ଭି ରାମା ରାଓ ମୁଁ 2019 ନଭେମ୍ବରରେ ଆପ୍ଲାଏ କରିଥିଲି ଆଉ ଏବେ ମୁଁ ପାଇଲି ମୁଁ ବହୁତ ଖୁସି ଅଛି ତେବେ ଗ୍ରାମର ଗୋଟିଏ ସାହି ବାସିନ୍ଦା ସମ୍ପୂର୍ଣ୍ଣ ପଟା ନଥିବା ହେତୁ କେମିତି ସମସ୍ତ ସାହି ବାସିନ୍ଦା ପଟା ପାଇବେ ସେମାନଙ୍କୁ ଉଚିତ ପରାମର୍ଶ ଦେଇଥିଲେ ତହସିଲଦାର ସଂଘର ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରିବାକୁ ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ତହସିଲଦାର ଯାହାକୁ ନେଇ ମହିଳା ସଂଘ ପକ୍ଷରୁ ତହସିଲଦାରଙ୍କୁ ବେଶ ପ୍ରଶଂସା କରାଯାଇଛି ଆୟୋଜିତ ସଭାକୁ କୁକୁଡ଼ାଖଣ୍ଡି ବିଜେଡି ଯୁବନେତା ସଞ୍ଜୟ ମହାରଣା ପରିଚାଳନା କରିବା ସହ ମଞ୍ଚ ମଧ୍ୟ ପରିଚାଳନା କରିଥିଲେ ଏହି ଅବସରରେ ରାମଚନ୍ଦ୍ରପୁର ଗ୍ରାମର ଯୁବନେତା ସଞ୍ଜୟ ମହାରଣା ଏକ ଭୋଜିର ଆୟୋଜନ କରିଥିଲେ ଯେଉଁଥିରେ ତହସିଲ କର୍ମଚାରୀ ସଂଘର ମହିଳା ଓ ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇଥିଲେ ତେବେ ଆଶ୍ଚର୍ଯ୍ୟର କଥା ଏଭଳି ଏକ ବିକାଶମୁଖୀ ଯୋଜନା କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷ ଅନୁପସ୍ଥିତ ରହିଥିଲେ ଯାହାକୁ ନେଇ ସଭାରେ ଲୋକେ ଟୁପୁରୁ ଟାପୁରୁ ହେଉଥିବା ଦେଖିବାକୁ ମିଳିଛି ଆଜି ମୋ ଗାଁରେ ତହସିଲ ଆମର ଏଇଠି ରାମଚନ୍ଦ୍ରପୁର ଭିଲେଜରେ ଅର୍ଗାନାଇଜ୍ ହୋଇଛି ତହସିଲ ତରଫରୁ କୁକୁଡ଼ାଖଣ୍ଡି ତହସିଲ ତରଫରୁ ଷ୍ଟାଫ୍ ମାନେ ସମସ୍ତେ ଆସିଛନ୍ତି ଆମର ଯେଉଁ ପଟା ଗୁଡ଼ାକ ମ୍ୟୁଟେସନ୍ ଆଉ ଓଇଲର ପଟା ଗୁଡ଼ା ଯେଉଁଟା ପ୍ରସ୍ତୁତ ହୋଇଥିଲା ସେଇଟା ଏଇଠି ଆମେ ଡୋର୍ ଷ୍ଟେପ୍ରେ ସେମାନଙ୍କୁ ଏଇଠି ଡାକିକିରି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଯେଉଁଟାକି ପୋଷ୍ଟାଲରେ ଯାଏ ୟୁଜୁଆଲି ଆମେ ଏଇଠି ଯେହେତୁ ଗାଁରେ ପ୍ରୋଗ୍ରାମ୍ ହେଉଛି ଏଇଠି ହିଁ ବାଇ ହ୍ୟାଣ୍ଡ ସେମାନଙ୍କୁ ଦେଉଛୁ ଆଉ ଯେଉଁମାନେ ଇମିଡ଼ିଏଟଲି ମଧ୍ୟ ସାର୍ଟିଫିକେଟ୍ ଯେଉଁଟା ଆପ୍ଲାଏ କରୁଛନ୍ତି ଏଇ ଡିଷ୍ଟ୍ରିକ୍ଟରେ ରେଷ୍ଟ ସାର୍ଟିଫିକେଟ୍ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି ଇମିଡ଼ିଏଟଲି ଆମେ ସେଇଠି ଦେଉଛୁ ପ୍ଲସ୍ କାହାର ଗ୍ରିଭେନ୍ସ ଅଛି ସେଗୁଡ଼ା ଗ୍ରିଭେନ୍ସ ଗୁଡ଼ାକ ଆମେ ନୋଟ୍ ଡାଉନ୍ କରିଛୁ ରେଜିଷ୍ଟର କରିଛୁ ତାକୁ ଇନ୍ କୋର୍ସ ଅଫ୍ ଟାଇମ୍ ଇନକ୍ୱାରି କରିକି ଆମେ ଜଷ୍ଟିସ୍ ଦେଉ ଏବେ 66 ଜଣଙ୍କର ଅଛି ପଟା ଡିଷ୍ଟ୍ରିବ୍ୟୁସନ୍ ପାଇଁ ଅଛି ଆଉ ଏଇ ଡିଷ୍ଟ୍ରିକ୍ଟରେ ସାର୍ଟିଫିକେଟ୍ ଆପ୍ଲିକେସନ୍ ଚାଲିଛି 50+ ଗଲାଣି ଏଇଠି ହିଁ ସର୍ଭିସ୍ ଡେଲିଭରି ହେବ ତାଙ୍କର ଥିଲା ଆସିଥିଲେ ସେମାନେ ତହସିଲକୁ ଗୋଟେ ଅଭିଯୋଗ ନେଇକି ତାଙ୍କର ସଂଗଠନ ତିଆରି ହେବା ଦରକାର ମୋ SAG ଗଠନ ପାଇଁ ତ ତାଙ୍କୁ ରିକ୍ୱାର୍ଡ ଡକୁମେଣ୍ଟସ୍ କେମିତି ଆପ୍ଲାଏ କରିବ ତାକୁ ସହାୟତା ଦେଲେ ଆମର ଆସିଥିଲେ ଅଙ୍ଗନବାଡ଼ି ୱାର୍କର ସୁପରଭାଇଜର ଆଉ BPC ଆସିଥିଲେ ତାଙ୍କୁ ଗାଇଡ଼ କରାହେଲା କେମିତି ସେମାନେ ପ୍ରପର ଫର୍ମାଟରେ ଆପ୍ଲାଏ କରିବେ ପ୍ରପର ଫର୍ମାଟରେ ଆସିଲେ ସେମାନଙ୍କର ସଂଗଠନଟା ତିଆରି ହୋଇଯିବ ରେଜିଷ୍ଟ୍ରେସନ ହୋଇଯିବ ତେବେ ଏଠି ପ୍ରଶ୍ନ ଉଠୁଛି ତହସିଲଦାରଙ୍କ ପଟା ବଣ୍ଟନ କାର୍ଯ୍ୟକ୍ରମରେ ସରପଞ୍ଚ ଓ ଚେୟାରମ୍ୟାନଙ୍କର କାହିଁକି ଦେଖା ମିଳୁନାହିଁ ନିଜେ ପଟା ଦେବି ବୋଲି କହି ଲାଞ୍ଚ ନେଇଥିବା ସରପଞ୍ଚ ଏବେ ଜନସାଧାରଣଙ୍କୁ କ'ଣ ଉତ୍ତର ଦେବେ ରାଜ୍ୟ ସରକାରଙ୍କ ବିକାଶମୁଖୀ ଯୋଜନାରେ ସରପଞ୍ଚ ଓ ଚେୟାରମ୍ୟାନଙ୍କ ଦାୟିତ୍ୱ କ'ଣ ଭୁଲିଗଲେ କି ପ୍ରଶାସନିକ ଅଧିକାରୀଙ୍କ ବଲ୍ରେ ବୋଲ୍ଡ ହୋଇ ଜନପ୍ରତିନିଧି ନିଜକୁ ଅପମାନ ଅନୁଭବ କରୁଛନ୍ତି କି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ରାମଚନ୍ଦ୍ରପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ କମଲ ପଣ୍ଡିତଙ୍କ ରିପୋର୍ଟ ନ୍ୟୁଜ୍ 10 ଓଡ଼ିଆ।